मुझे ऊपर वाले ने दुनिया देखने के लिए धरती पे भेजा है, लेकिन मैं सिर्फ तुम्हें ही देखना चाहता हूँ, बाबू। ଆକ୍ଚୁଆଲି ଶଳା ନାତୁଣୀ, ତୁ କହିଲୁ, ଏଇ ଯୋଉ ଶାଢ଼ୀଟା ମୁଁ ଯେଉଁ ଏତେ ଟଙ୍କା ଦେଇ ତୋତେ କିଣିକି ଦେଇଥିନି, କାହିଁକି ଦେଇଥିନି, ମୋତେ କହ। ତୁ କ'ଣ ଖାଲି ବଳି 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 ଗୋଟେ ଫିତାରେ କ'ଣ ଆଗରେ ପକେଇବା ନାଇଁ? ହେଲା, ଫିତାରେ କ'ଣ ପକେଇବୁ? ଏ ଇଜ୍ଜତ ମୁହଁ ତ ସବୁ ପୁଡ଼ିକି ଖାଇଲୁ ନା, ସବୁ ପୁଡ଼ି ଖାଇଲୁ। ଶାଢ଼ୀ 12 ହାତ ନମ୍ବର। ମେନ୍ କଥା କ'ଣ କହନି, ସିଏ ଟିକେ ଡ୍ରେସ୍ ପତ୍ର ମୋତେ କହିଲା, ଜେଜେଲ, ମୁଁ ଡ୍ରେସ୍ ପିନ୍ଧିବିନି, ମୁଁ ଶାଢ଼ୀ ପିନ୍ଧିବି। ହଉ ହଉ ହଉ, ତୋର ମନ ହେଉଛି ଶାଢ଼ୀ ପିନ୍ଧୁ, ଶାଢ଼ୀ ପିନ୍ଧୁ। ହଉ, ଶାଢ଼ୀଟା କିଣିକି ଆଣିକି ଦେଲି 1800 ଟଙ୍କାର। ଶ୍ୱଶୁର ପୁଅ ଶାଢ଼ୀଟା ସବୁଆଡ଼େ କରିଦେଇଛି, ଆଗର ଖାଲି ଗୋଟେ ସୂତା ଭଳିଆ ପକେଇ ଦେଇଛି ନା, ତା ମୋଡ଼ି ମୋଡ଼ି ପକେଇ ଦେଇଛି। ସେ ଶାଢ଼ୀଟା ସାଇଜ୍ କର, ସାଇଜ୍ କର। ଇଜ୍ଜତ ମତଟା ସବୁ ପଦା ଲୋକ ଦେଖୁଛନ୍ତି। ଆରେ, ଅତି ଖରାପ, ଅତି। ଆଜିକାଲି ଝିଅଟା ତମେ ଏତେ ଖରାପ ନା? ଆରେ, ଆମ ଜେଜେ ଇଜ୍ଜତଟାକୁ ତମେ ସବୁ ସାରିଦେଲ। ହଁ, ତୋ ଇଜ୍ଜତ ମୋତେ ଯାଉଛି ଯାଉଛି, ମୋ ଇଜ୍ଜତର ଶଳା ଲୋକ ଖଟା ପାଣି ଢାଳି ଦେଉଛନ୍ତି। ଜେଜେ ତୋ ନାତୁଣୀ ଏଇଭଳିଆ, ଜେଜେ ତୋ ନାତୁଣୀ ଏଇଭଳିଆ। ତୁ ଶାଢ଼ୀ କାଲି କତରୁ ପିନ୍ଧିବୁନି, ତୋତେ ଚଢ଼ାଇକି ଚୁଡ଼ିଦାର ପଞ୍ଜାବ ଆଣି କିଣିଦେବି। ଶୁଣ ସାଙ୍ଗମାନେ, ନାତୁଣୀଟା ତ ଭୁଲ ଭାଲ କରିଦେଲାଣି। ଆପଣମାନେ ଏମିତି କରିବେନି। ହଁ, ଏଇଟା ବା ସମାଜ ପାଇଁ ନିନ୍ଦନୀୟ। ମୋ ନାତୁଣୀଟାକୁ ମୁଁ ପାରୁନି ତାକୁ ନା, ମୁଁ ତାକୁ ପାରୁନି। ତମେ କମେଣ୍ଟ ମାରିକି ସୁଧି ଦିଅ, କମେଣ୍ଟ ମାରିକି ସୁଧି ଦିଅ। ବଳେ ଘରକୁ ଆସିଯିବ ସୁଧା।